ପୁନେରେ ଏବେ ଏମିତି ହିଁ ପାଗ କରିଛି ଯେ ସବୁ ସିଡ୍ୟୁଲ୍ ହିଁ ଉଲଟାପାଲଟା ହେଉଛି। କଣ୍ଟିନ୍ୟୁଅସ୍ ବର୍ଷା ହେଉଛି ଲାଷ୍ଟ 5 ଦିନ ହେଲାଣି। ସେଥିପାଇଁ ଯେହେତୁ ସଣ୍ଡେ ଥିଲା, ଲେଟ୍ ବି ଉଠିଥିଲି। ଆଗ ମୁଁ ବ୍ରେକଫାଷ୍ଟ ଲାଗିଗଲି। ମଟର ରାତିରେ ବତୁରେଇ ତାକୁ ବସେଇ ଦେଇ ମୁଁ ମୋର ଚାହା ପିଇଦେଲି। ତାପରେ ଫଟାଫଟ କେମିତି ମୁଁ ରୋଷେଇ ସାରିବି, ସେଇଟା ଚିନ୍ତା ଥିଲା। ଲେଟ୍ ହେଇଥିଲା, ତାଙ୍କୁ ବ୍ରେକଫାଷ୍ଟ କରିକି ଦେବାର ଥିଲା। ଏଥିପାଇଁ ମୁଁ ପୁରୀ ଛାଣି ଦେଇଥିଲି। ପୁରୀ ଏଠି ତରକାରୀ କରିବା ଲାଗିଗଲି। ତରକାରୀ କରିସାରିକି ତାଙ୍କୁ ଲେଟ୍ ହେଲା, ସେ ଖାଲି ବାରମ୍ବାର କହୁଥିଲେ କି ଯେ ବ୍ରେକଫାଷ୍ଟ କରିବେ ବୋଲି। ତ ତରକାରୀ ହେଇସାରିଲା ପରେ ତାଙ୍କୁ ବାଢ଼ି ଦେଇ ତାଙ୍କୁ ଖାଇବା ପାଇଁ ଦେଇ ଆସିଲି। ତାପରେ ମୁଁ ମୋର ଚାଲିଥିଲି ଗାଧୋଇବା ପାଇଁ। ମୋର ଗାଧୋଇ ମୋର ମୋର କାମ ସାରି ଦ୍ୱିପହରେ ଆସିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଏଠି ମାଛ ତରକାରୀ କରିଦେଇଥିଲି। ତାପରେ ଖାଇ ପିଇ ସାରି ଛୁଆର ଡ୍ରେସ୍ ବହୁତ ଗୁଡ଼ା ପଡ଼ିଥିଲା, ତାକୁ ସଜାଡ଼ି କିନ୍ତୁ ଚଉଦ ଚଉଦ କରିକି ଗଡ଼ରେଜ୍ ପୁରେଇ ଦେଲି। ତାପରେ ସନ୍ଧ୍ୟାବେଳେ ସେ କହିଥିଲେ ଯେ ଟିକେ କିଛି ଛଣାଛୁଣି କରିଦିଅ। ମୁଁ ତାଙ୍କ ପାଇଁ ସେଥିପାଇଁ ବାଇଗଣ ଟିକେ କାଟି ଦେଇକି ବାଇଗଣ ଆଉ ପୋଟଳ ଟିକେ ଛାଣି ଦେଇଥିଲି। ଯେହେତୁ ପୋଟଳ ଟିକେ ଖାଇବା ପାଇଁ ଭଲ ପାଆନ୍ତି, ତାଙ୍କୁ ତାଙ୍କୁ ସଜେଇ ତାଙ୍କୁ ଦେଇଦେଲି ଖାଇବା ପାଇଁ। ତାପରେ ଆମେ ସବୁ ବସି ଯାଇଥିଲୁ। ତ ରାତିରେ ବି ସେମିତି କିଛି କରିନଥିଲି ବିଶେଷ। ମସଲା ରାଇସ୍ ସେ କରିଥିଲେ, ସେ କହୁଥିଲେ ମୁଁ କରିଦେବି। ବାସ୍, କିଛି ଏମିତି ଥିଲା ମୋର ଆଜିର ଦିନଟି। ବାଇ ବାଇ, ଟେକ୍ କେୟାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।